ମେଘାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଯୁବ ବିଜେଡି ନେତା କାହ୍ନୁ ସାହୁଙ୍କୁ ଗୁଳିମାଡ଼। ଗତକାଲି ରାତି ପାଖାପାଖି 11 ବେଳେ ଗୁଳିମାଡ଼ ହୋଇଛି। ନିଜ ଘରକୁ ସେ ତାଙ୍କ କାର୍ରେ ଫେରୁଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ତାଙ୍କ ହାତ ଜଙ୍ଘରେ ଗୁଳି ବାଜିଛି। ପ୍ରଥମେ କାମାକ୍ଷାନଗର ପରେ କଟକ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ହେଲେ ଆକ୍ରମଣ ପଛରେ କାରଣ କ'ଣ ତାହା ଜଣାପଡ଼ିନାହିଁ। ପୂର୍ବରୁ କାମାକ୍ଷାନଗର ଘର ଆଗରେ ତାଙ୍କର କାର୍ ଉପରେ ବୋମାମାଡ଼ ହୋଇଥିଲା। ଏହାସହିତ ଢେଙ୍କାନାଳ ପୌରବିଭାଗ କାର୍ଯ୍ୟାଳୟ ନିକଟରେ ତାଙ୍କୁ ଆକ୍ରମଣ କରି କାର୍ ଲୁଟ୍ କରିଥିଲେ ଦୁର୍ବୃତ୍ତ। ସିଏ ଯେତେବେଳେ ଆମେ ରୋଷେଇ ଘରେ ଥିଲୁ, ରୋଷେଇ ଘରୁ ଏଇ ମୋ ପୁଅ ହେଠୁ ଡାକିଲା କହିଲା କାହ୍ନୁ ଭାଇ ଢେଗୁଳି ବାଜିଛି। ହେଠୁ ତ ଆମେ ଧାଇଁ ଆଇଲୁ ଆଉ କ'ଣ ଦେଖିଲେ କ'ଣ ଯେ ଏଇ ଡେଣାରେ ଗୋଟେ ବାଜିଛି, ଏଇ ଡେଣାରେ ଆଉ ହେ ଜଙ୍ଘ ପୁଟି ଆଡ଼ିକି ଗୋଟେ ବାଜିଛି। ନା ଆମେ ତ ଜାଣିପାରୁନୁ କିଏ ତାଙ୍କର ଶତ୍ରୁ ଅଛି। ଆଗରୁ ମଧ୍ୟ ଗୁଳିକାଣ୍ଡ ହେଇଥିଲା, ଗୁଳିକାଣ୍ଡ ଦୁଇଥର ହେଇଛି। ନା ଆମେ ମୁଁ ଅନୁମାନ କରିପାରୁନୁ କିଏ ମାରିଛି ତାଙ୍କର ଶତ୍ରୁ, ଆଉ ଆମେ ଜାଣିପାରିବୁ। ରାକେଶ ଦେଉରିଆ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଯୁବ ବିଜେଡି ନେତା କାହ୍ନୁ ସାହୁଙ୍କୁ ଗୁଳିମାଡ଼ କରାଯାଇଛି। ତେବେ ଯାହା କୁହାଯାଉଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ କରାଯାଇଛି, କେଉଁ ସ୍ଥାନରେ ଏହି ଗୁଳିମାଡ଼ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ଇନଭେଷ୍ଟିଗେସନକୁ କେତେ ବାଟ ଆଗକୁ ଆଗେଇଛି? ହଁ, ନିଶ୍ଚିତ ଭାବରେ ଗତକାଲି ରାତି ପ୍ରାୟ 11 ସମୟରେ କାମାକ୍ଷାନଗରର ଯୁବ ନେତା କାହ୍ନୁ ସାହୁଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଯେତେବେଳେ ସେ କୁଆଡ଼େ ଯାଇଥିଲେ ଆଉ ନିଜ ଘର ନିକଟରେ କାର୍ରେ ଆସି ପହଞ୍ଚିଥିଲେ, ଠିକ୍ ସେହି ସମୟରେ 3 ଜଣ ଦୁର୍ବୃତ୍ତ ଆସିଥିଲେ। ଆସିକି ଅତର୍କିତ ଭାବେ ତାଙ୍କ ଗାଡ଼ି କାଚକୁ ଭାଙ୍ଗିଥିଲେ। କାଚ ଭାଙ୍ଗିଲା ପରେ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ଯାହା ସୂଚନା ରହୁଛି, ତାଙ୍କ ଡାହାଣ ହାତ ଓ ଡାହାଣ ଗୋଡ଼ର ଜଙ୍ଘରେ ଗୁଳି ବାଜିଛି। ତା ସହିତ ଗାଡ଼ିର କାଚ ମଧ୍ୟ ଭାଙ୍ଗିଛି। ଏଠି ଖୋଖା ମଧ୍ୟ ପଡ଼ିଛି ଘର ପାଖରେ, ଯେଉଁଠି ଗୁଳି ମାରିଲେ ଖୋଖା ମଧ୍ୟ ପଡ଼ିଛି। ସେ ଖବର ଯେତେବେଳେ ମିଳିଥିଲା, ସଙ୍ଗେ ସଙ୍ଗେ କାମାକ୍ଷାନଗର ଥାନା ପୋଲିସ ପହଞ୍ଚିଥିଲା। ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲା। ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଥିଲା କାମାକ୍ଷାନଗର, କାହିଁକି ନା ଗୋଟେ ବିଳମ୍ବିତ ରାତିରେ ଏଭଳିଆ ଗୋଟେ ଘଟଣା ଘଟିଥିଲା, ଯେଉଁଟା ନୂଆ କଥା ନୁହଁ। ଆ ପୂର୍ବରୁ ଦୁଇଥର ତାଙ୍କ ଉପରେ ଆକ୍ରମଣ ହେଇଛି, ଯୋଉଟାକି କହିବା ତାଙ୍କ ଘର ଆଗରେ ଗାଡି ଥିଲା, ତାଙ୍କ କାର୍ ଉପରେ ମଧ୍ୟ ବୋମାମାଡ଼ ହେଇଥିଲା। ସେଇ କେସ୍ରେ ମଧ୍ୟ ଯଦି ଆମେ କହିବା ଯେ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ଅଛି। ତା ସହିତ ଢେଙ୍କାନାଳ ଠାରେ ମଧ୍ୟ ତାଙ୍କ ଉପରେ ଆକ୍ରମଣ ଅବଶ୍ୟ ତାଙ୍କ ଗାଡିକୁ ମଧ୍ୟ ଦୁର୍ବୃତ୍ତ ଅପହରଣ କରି ନେଇଥିଲେ। ଗାଡିଟି ତା ପରଦିନ ମିଳିଥିଲା, ସେଇ କେସ୍ରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ଅଛି। ଯଦି କହିବା ଜଣେ ବ୍ୟକ୍ତିଙ୍କ ଉପରେ ଲଗାତାର 3-3 ଆକ୍ରମଣ ହେଲାଣି, କେତେବେଳେ ଗାଡି ଉପରେ ବୋମାମାଡ଼ ହଉଛି, କେତେବେଳେ ତାଙ୍କ ଉପରେ ଫାୟାରିଂ ହଉଛି ତ ବ୍ଲାଙ୍କ ଫାୟାରିଂ ହଉଛି, କେତେବେଳେ ତାଙ୍କ ଉପରେ ଗୁଳିମାଡ଼ ହଉଛି, ଏଭଳିଆ ବାରମ୍ବାର ଘଟଣା ଘଟୁଥିଲା ପରେ ମଧ୍ୟ ପୋଲିସ ପ୍ରଶାସନ କାହିଁକି ତାର ଟେର ପାଉନାହିଁ, ତାହା ମଧ୍ୟ ବଡ ସନ୍ଦେହ ସୃଷ୍ଟି କରୁଛି। ଯଦି କହିବା ଯେ ଏଠି ଆଇନ ଶୃଙ୍ଖଳା ଗୋଟେ ବିପର୍ଯ୍ୟସ୍ତ ଆଡକୁ ଯାଉଛି, ସେମାନେ ହଉଛନ୍ତି ମାନେ ଯଦି ଦେଖିବା ଯେ ଇଏ ହଉଛନ୍ତି ଶାସକ ବିଜେଡି ଦଳର ଜଣେ ଯୁବ ନେତା, ତା ସହିତ ତାଙ୍କର ଠିକାଦାର ବ୍ୟବସାୟ ମଧ୍ୟ ରହୁଛି। ତେଣୁ କାହିଁକି କେଉଁ କାରଣ ହଉଛି ତାହା ଯଦିଓ ପ୍ରକୃତ କାରଣ ଜଣାପଡୁ ନାହିଁ, ଯେତେବେଳେ ତାଙ୍କର ଗତଥର ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ ଏ କଥା କହି ତାଙ୍କର କେହି ଶତ୍ରୁ ନାହାନ୍ତି। ତେଣୁ ତାହା କେଉଁ କାରଣ ହଉଛି କାହିଁକି ହଉଛି ତାହା ମଧ୍ୟ ଜାଣିବା କଷ୍ଟକର ହଉଛି। ଆଉ ଯଦି କହିବା ଯେ କାମାକ୍ଷାନଗର ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ନେଉଥିଲୁ, ଯୋଉଟାକି ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯଦି ଜଣେ ବ୍ୟକ୍ତିଙ୍କ ଉପରେ 3-3 ଆକ୍ରମଣ ହଉଛି, କାହିଁକି ହଉଛି, କଣ ହଉଛି, ତାର କୌଣସି ଟେର ପୋଲିସ ପାଇପାରୁନାହିଁ କିମ୍ବା କୋଉ କାରଣରୁ ହଉଛି ଜାଣିପାରୁନାହିଁ, ତାହା ହିଁ ସନ୍ଦେହ ସୃଷ୍ଟି କରୁଛି। ନିହାତି ଭାବରେ କ'ଣ ପାଇଁ ଆକ୍ରମଣ କରାଯାଇଛି ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି ଏବଂ ଅନ୍ୟପଟେ ଚିକିତ୍ସା ମଧ୍ୟ ଜାରି ରହିଛି ଯୁବ ବିଜେଡି ନେତା କାହ୍ନୁ ସାହୁଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।